ଏବେ ଆସନ୍ତୁ ଦେଖିବା ଖବର ଫଟାଫଟରେ। ମହାରାଷ୍ଟ୍ରର ଏକନାଥ ଶିନ୍ଦେ ସରକାରକୁ ବଡ଼ ଆଶ୍ୱସ୍ତି। ମହାରାଷ୍ଟ୍ର ନେଇ ଆସିଲା ସୁପ୍ରିମକୋର୍ଟଙ୍କ ସୁପ୍ରିମ ଫଇସଲା। ବହୁ ପ୍ରତୀକ୍ଷିତ ମାମଲାର ଶୁଣାଣି କରି ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟଙ୍କ ପାଞ୍ଚ ଜଣିଆ ଖଣ୍ଡପୀଠ। ସର୍ବୋଚ୍ଚ ଅଦାଲତ କହିଛନ୍ତି ମହାରାଷ୍ଟ୍ରରେ ଏକନାଥ ଶିନ୍ଦେ ସରକାର ରହିବେ। ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିବା ନେଇ କୌଣସି ଫଇସଲା କରିବେ ନାହିଁ କୋର୍ଟ। ଏଥିପାଇଁ ବାଚସ୍ପତି ତୁରନ୍ତ ନିଷ୍ପତ୍ତି ନେବାକୁ ସୁପ୍ରିମକୋର୍ଟ ଆଦେଶ ଦେଇଛନ୍ତି। ରାଜ୍ୟପାଳଙ୍କ ଭୂମିକା ଉପରେ ପ୍ରଶ୍ନ ଉଠାଇଛନ୍ତି ସିଜେଆଇ। ରାଜ୍ୟପାଳ କେଉଁ ଆଧାରରେ ଫ୍ଲୋର ଟେଷ୍ଟ ପାଇଁ ଅନୁମତି ଦେଲେ ବୋଲି ପ୍ରଶ୍ନ କରିଛନ୍ତି କୋର୍ଟ। କୋର୍ଟ କହିଛନ୍ତି ଉଦ୍ଧବ ଠାକରେ ନିଜ ଆଡୁ ଇସ୍ତଫା ଦେଇଛନ୍ତି, ଫ୍ଲୋର ଟେଷ୍ଟକୁ ସାମ୍ନା କରିନାହାନ୍ତି। ଉଦ୍ଧବ ନିଜ ଆଡୁ ଇସ୍ତଫା ଦେଇନଥିଲେ ହୁଏତ ତାଙ୍କୁ ସୁରକ୍ଷା ମିଳିପାରିଥାନ୍ତା, କିନ୍ତୁ ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବାରୁ କୋର୍ଟ ଆଉ କିଛି କରିପାରିବେ ନାହିଁ। ଏକନାଥ ଶିନ୍ଦେଙ୍କ ସମେତ 16 ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିବା ନେଇ ସୁପ୍ରିମକୋର୍ଟରେ ଆବେଦନ ହୋଇଥିଲା। କେଜରିୱାଲ ସରକାରଙ୍କ ପାଇଁ ବଡ଼ ଜିତାପଟ। କେନ୍ଦ୍ର ବନାମ ଦିଲ୍ଲୀ ସରକାର ମାମଲାରେ ଦିଲ୍ଲୀ ସରକାର ବିପକ୍ଷରେ ଆସିଛି ସୁପ୍ରିମ ରାୟ। ଦିଲ୍ଲୀ ବା ତା ଭଳି ନିର୍ବାଚିତ କେନ୍ଦ୍ରଶାସିତ ଅଞ୍ଚଳରେ ଏହା ଲାଗୁ ହେବ। ସୁପ୍ରିମକୋର୍ଟ କହିଛନ୍ତି କେବଳ ନିର୍ଦ୍ଧାରିତ କିଛି ପ୍ରସଙ୍ଗକୁ ଛାଡ଼ିଦେଲେ କେନ୍ଦ୍ରଶାସିତ ସରକାରଙ୍କ ନିଷ୍ପତ୍ତି ନେବାର ଅଧିକାର ରହିଛି, ଏଥିରେ କେନ୍ଦ୍ର ସରକାର ଅଯଥା ହସ୍ତକ୍ଷେପ ନ କରନ୍ତୁ। ଦିଲ୍ଲୀରେ ଗୋଟିଏ ନିର୍ବାଚିତ ସରକାର ରହିଛି, ତେଣୁ ତାକୁ ନିଷ୍ପତ୍ତି ନେବାକୁ ଦିଆଯାଉ ଏବଂ ତାକୁ ଉତ୍ତରଦାୟୀ ବି କରାଯାଉ। ଭୂମି, ପୋଲିସ, ଆଇନ ପ୍ରଣୟନ ଭଳି ପ୍ରମୁଖ ପ୍ରସଙ୍ଗ ଛାଡ଼ିଦେଲେ ଅନ୍ୟ ଅଧିକାଂଶ ପ୍ରସଙ୍ଗରେ ସେବା ଦରକାର ଅଧିକାର କେବଳ ଦିଲ୍ଲୀ ସରକାର ପାଖରେ ରହିବା ଉଚିତ ସେବା ଦେବାର। ତେବେ ତାଛଡ଼ା ପ୍ରଶାସନିକ ବ୍ୟବସ୍ଥାକୁ ବି ଦିଲ୍ଲୀର ନିର୍ବାଚିତ ସରକାର ନିୟନ୍ତ୍ରଣ କରିବା ଆବଶ୍ୟକ। ସମ୍ବଲପୁର ବୁର୍ଲା ସାଇଫୋନ୍ରେ ଭାସିଯିବା ଘଟଣାରେ ନିଖୋଜର 3 ଦିନ ପରେ ବି ମିଳୁନି ଛାତ୍ରୀଙ୍କ ପତ୍ତା। ଏବେ ବି ଅଗ୍ନିଶମ ବିଭାଗ ତରଫରୁ ସର୍ଚ୍ଚ ଅପରେସନ୍ ଜାରି ରହିଛି। କ୍ରମାଗତ ଅପରେସନ୍ ଜାରି ରହିଥିବା ବେଳେ ନିଖୋଜ ଛାତ୍ରୀଙ୍କ ପତ୍ତା ମିଳୁନି। 2 ଦିନ ତଳେ ବୁର୍ଲାର 18,000 ସାଇଫୋନ୍ ପାଖରେ ଛାତ୍ରୀ ଜଣକ ଭାସି ଯାଇଥିଲେ। ଛାତ୍ରୀ ପୁରୁଷ ବନ୍ଧୁଙ୍କ ସହ ବୁଲିବାକୁ ଯାଇଥିବା ବେଳେ ଅଘଟଣ ଘଟିଥିଲା। ନିଖୋଜ ଛାତ୍ରୀଙ୍କ ନାଁ ନିଶା ଝା, ତାଙ୍କ ଘର ଝାରସୁଗୁଡ଼ାରେ। ପୁରୁଷ ବନ୍ଧୁଙ୍କ ସହ ସୋସିଆଲ ମିଡିଆରେ ପରିଚୟ ହୋଇଥିବା ବେଳେ ତାଙ୍କର ଏହା ପ୍ରଥମ ଦେଖାଥିଲା। ପୁରୁଷ ବନ୍ଧୁଙ୍କ ଘର ସମ୍ବଲପୁରର ଧନୁପାଲି। ଉଭୟ ସେଠାରେ ବସି କଥାବାର୍ତ୍ତା ହେଉଥିବା ବେଳେ ଅଘଟଣ ଘଟିଥିଲା। ବାଲେଶ୍ୱର ରେମୁଣାରେ ହାତୀ ପଶି ଆସିଛି। ରେମୁଣା ବ୍ଲକ ବଡ଼ପାଳ ଗ୍ରାମ ପଞ୍ଚାୟତର ମୟୂର ଗ୍ରାମର ଗଙ୍ଗାହାର ନଦୀ କୂଳର ପୁଅବନ୍ଧଠାରେ ଦନ୍ତା ହାତୀ ବୁଲୁଥିବା ଦେଖିବାକୁ ମିଳିଛି। ହାତୀର ପିଛା କରି ବନ ବିଭାଗ ଅଧିକାରୀ ସେଠାରେ ପହଞ୍ଚିଛନ୍ତି। ବିଦ୍ୟୁତ୍ ତାର ଯୋଗୁଁ ହାତୀର ଯେମିତି କୌଣସି କ୍ଷତି ନ ହୁଏ ସେଥିପାଇଁ TPNODL କର୍ମଚାରୀ ବି ଉପସ୍ଥିତ ଅଛନ୍ତି। ହାତୀ ଦେଖିବା ପାଇଁ ଜନଗହଳି ଯୋଗୁଁ ହାତୀର ଯେପରି କିଛି କ୍ଷତି ନ ଘଟେ ସେଥିପାଇଁ ସ୍ଥାନୀୟ ସରପଞ୍ଚ ଗ୍ରାମବାସୀ ସଜାଗ ଅଛନ୍ତି। ହାତୀଟି କିଛି କ୍ଷତି ନ କରିଥିଲେ ବି ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ମଧ୍ୟରାତ୍ରରେ ବୁଲେଟ୍ ଚୋରି, ସିସିଟିଭିରେ କଏଦ ହେଲା ଚୋରି ବେଳର ଦୃଶ୍ୟ। ବୌଦ୍ଧ ଜିଲ୍ଲା ପୁରୁଣା ବଜାରରୁ ଗତକାଲି ରାତିରେ ଜଣେ ବ୍ୟବସାୟୀଙ୍କ ବୁଲେଟ୍ ଘର ସମ୍ମୁଖରୁ ଚୋରି ହୋଇଥିବା ସୂଚନା ମିଳିଛି। ବ୍ୟବସାୟୀ ତୋଫାନ ସାହୁ ତାଙ୍କ ବୁଲେଟ୍କୁ ଦୀର୍ଘଦିନ ଧରି ଘର ସମ୍ମୁଖରେ ରଖି ଆସୁଥିଲେ। ଆଜି ସକାଳୁ ଉଠି ଦେଖିବା ବେଳକୁ ବୁଲେଟ୍ ଘର ସମ୍ମୁଖରେ ନଥିଲା। ବ୍ୟବସାୟୀ ଜଣକ ନିଜ ଘର ସମୟରେ ସିସିଟିଭି ଫୁଟେଜ୍ ଦେଖିବାରୁ 3 ଯୁବକ ତାଙ୍କ ବୁଲେଟ୍କୁ ଚୋରି କରି ନେଇଯାଇଥିବା ଜାଣିବାକୁ ପାଇଛନ୍ତି। ପୁରୁଣା କଟକ ଥାନାରେ ଏନେଇ ଲିଖିତ ଅଭିଯୋଗ କରିବା ପରେ ପୋଲିସ ସେ ଘଟଣାର ସିସିଟିଭି ଯାଞ୍ଚ କରିବା ସହ ତଦନ୍ତ କରୁଛି। ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଖରା ଛୁଟି ବେଳେ ଛାତ୍ରଛାତ୍ରୀଙ୍କ ପାଠପଢ଼ାକୁ ଦେଖି ସରକାରଙ୍କ ପକ୍ଷରୁ ସମସ୍ତ ବ୍ୟବସ୍ଥା ଅନୁସାରେ କାର୍ଯ୍ୟକ୍ରମ ଜାରି ରହିଛି। ଏହି କ୍ରମରେ ଛାତ୍ରଛାତ୍ରୀଙ୍କ ନିକଟରେ ପାଠ୍ୟ ପୁସ୍ତକ ଛାତ୍ରଛାତ୍ରୀଙ୍କ ଘରେ ପହଞ୍ଚାଉଛନ୍ତି ଶିକ୍ଷୟତ୍ରୀ। ଜଟଣୀ ବ୍ଲକ ରାଜା ବଜାର ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟତ୍ରୀ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ବି ଛାତ୍ରଛାତ୍ରୀଙ୍କ ଘରେ ବହି ଓ ଔଷଧ ବିତରଣ କରୁଛନ୍ତି। ବ୍ଲକରୁ ବହି ଆଣିବା ପରେ ଘରେ ଘରେ ପହଞ୍ଚି ବହି ଦେବା ସହ କିଭଳି ଭାବେ ପାଠପଢ଼ା ଜାରି ରହିବ, ଛାତ୍ରଛାତ୍ରୀମାନେ କିଭଳି ସରକାରଙ୍କ ଟୋଲ୍ ଫ୍ରି ନମ୍ବର ସହାୟତାରେ ପାଠ ବୁଝିବେ ସେ ନେଇ ବୁଝାଉଛନ୍ତି। ସରକାରଙ୍କ ପକ୍ଷରୁ ଦିଆଯାଉଥିବା ଔଷଧ ଦେବା ସହିତ ସେବନ ବିଧି ବି ପିଲାଙ୍କୁ ବୁଝାଉଛନ୍ତି। ଉଚ୍ଚଶିକ୍ଷା ପାଇଁ ରାଜ୍ୟ ସରକାର ପ୍ରଥମଠାରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ମାଗଣାରେ ପୁସ୍ତକ ଯୋଗାଇ ଦେଉଛନ୍ତି। ଏହି କ୍ରମରେ ବୌଦ୍ଧର 3 ବ୍ଲକ କଣ୍ଟାମାଳ ବୌଦ୍ଧ ହରଭଙ୍ଗାରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଜରିଆରେ ପାଠ୍ୟପୁସ୍ତକ ବଣ୍ଟା ଯାଇଛି। ଗ୍ରୀଷ୍ମକାଳୀନ ଛୁଟି ହେବା ପୂର୍ବରୁ ସମସ୍ତ CRCCଙ୍କ ଜରିଆରେ ସ୍କୁଲ ବହିଗୁଡ଼ିକ ପଠାଯାଇଥିବା ବେଳେ ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କୁ ନୂତନ ବହି ବିତରଣ କରିଛନ୍ତି।
जो छात्र छात्री अनुपस्थित थे घर को जा शिक्षक मैंने पुस्तक वितरण कर जिलार समस्त छात्र छात्री बही पाई जिला शिक्षा अधिकारी सूचना देखते अन्यपटे विद्यालय छुट्टी पूर्व समस्त बही मिली एवं मझे मझे शिक्षक आसी घर पाठ पढ़े जाए जे पंचम श्रेणी छात्र कहते सुवर्णपुर जिला डुंगरीपाली ब्लक चिंगेरकटा गांव परित्यक्त कूर विराटकाय अजगर उद्धार एक गांव उग्रसेन मटारी कूर अजगर को उद्धार कले स्थानीय गांव लबार नायक स्थानीय अंचल यह देख बे उत्सुकता देखा मिली कड़क चांदवाली रास्तार केन्द्रापड़ा जमधर छक निकट में बस को पछपटु पिटिला ट्रक गुरुतर चारिजण आहत भद्रक भुवनेश्वर जाता बेले नायक बस जमधरु लोक उठाई गाड़ी रखी से समय द्रुतगति में आसुवा ट्रक पिटी बस को बस पछपट सीट में बसी जड़े महिला गुरुतर हो कटक बड़ डाक्तरखाना जाता बेले अन्य स्थानीय मेडिकल चिकित्सा पर छाड़ दि जाए घटनास्थल में सदर थाना पुलिस पहुंच ट्रक ड्राइवर को अटक रखी तदंत कर सुरक्षित यात्री को निज गंतव्य स्थल को अन्य गाड़ी में पठा जाए मयूरभंज झाड़पोखरिया थाना 49 नंबर जातीय राजपथर बालिया साहि निकट में दुर्घटना बाइक को पिटिला बाइक दुर्घटन जड़े मृत सूचना अनुजाई गोटे बाइक असंपूर्ण डिवाइडर दे रास्ता पारि होता बेले बांगरी पुष्पटु गत द्रुतगति आसुवा आउ एक बैक धक्का फल डिवाइडर पारि होता बैक आरोही मृत्यु मृतक स्थानीय पुआणी गांव झाड़पोखरिया गांव पंचायतर नायब सरपंच सुनाराम मुंडा जमापड़ झाड़पोखरिया पुलिस मृतदेह को उद्धार कर अन्य बैक आरोही गुरुतर अवस्था चिकित्सा पर हस्पिटाल भर्ती कर स्थानीय अंचल में घटना को नहीं उत्तेजना प्रकाश पाई जातीय राजपथ दीर्घ घंटाए धरी अवरोध कर घटनास्थल में स्थानीय तहसीलदार पुलिस पहुंच रास्ता अवरोध हटाई नयागढ़ रणपुर एनफोर्स टीम उपर खणिमाफिया आक्रमण घटन आक्सन मोड्रे रणपुर तहसीलदार गतकाली तहसीलर कुशपला बेआईन खणि एनफोर्स टीम चढ़ाऊ बेले खणिमाफिया बलपूर्वक जबत माकड़ा पथर बोझे गाड़ी को छड़ाई ने सहित तहसील अफिसर कर्मचारी को आक्रमण करते खणिमाफिया एनफोर्स टीम उपर गाड़ी भी चढ़ाई मारिदे उद्यम करते एथिरे जने अमीन आहत होता बेले अल्प के बर्ती जाती अतिरिक्त तहसीलदार अन्य कर्मचारी खणिमाफिया ना चांदपुर थाना रणपुर तहसीलदार एतला सेपटे खणिमाफिया को साबाड करने जिला प्रशासन पक्षर कुशपला अंचल 144 धारा जारी कर रवणपुर तहसीलदार को ईप्सित साहू कहते बेआईन खणि अंचल खणिमाफिया निर्माण कर घर को पुलिस सहायतार मटे मिशा भद्रक चरंपा धामरा रेल फ्लाईओवर ब्रिज निकट में चलित वर्ष गत फेब्रुआरी 1 रात पुजारी साहि युवक नीलकंठ दास हत्या घटन में मुख्य अभियुक्त गिरफ हत्याकांड घटाई अभियुक्त सागर दास दीर्घ 3 मास धरी फेरार होता बेले ग्रामांचल पुलिस सागर को तमिलनाडु गिरफ्त कर हत्याकांड को नहीं सांबादिक सम्मेलन में एसडीपीओ सौरभ होदा सूचना देते नीलकंठ सह अभियुक्त सागर पूर्व शत्रुता थिला घटना दिन भद्रक राजघाट पोल निकट में उभय देखा सागर ताकु सांगरे नहीं धामरा ब्रिज निकट में मद पीवा पर उभयों भितर बचसा होता उत्त्यक्त हो सागर मारणास्त्र नीलकंठर मुंड मुह बेक को हाणी जो तार मृत्यु होता घटनास्थल अभियुक्त पर फेरार होता बौद्ध जिले में ग्रीष्म प्रवाह जारी रही ताति मिलूनी आश्वस्ति ततला कड़ाई में भाजी होती सारा जिला खरा सह गुड़गु लोक चिंतार पकाई जिलार तापमात्रा गत किछि दिन हेला 40 डिग्री रहुतिबा बेले गतकाली थिला 42 डिग्री सकाळ 10टा ठु संध्या 5टा जाय घर बाहर कष्टकर जिला प्रशासन पक्ष लोक सचेतन कराउछि एवं आंचलिक पाणिपाग विभाग तरफ मध्य जिला को जारी होइछि सतर्क सूचना।
अनुगुल जिल्लार छिंडीपदार गोष्ठी स्वास्थ्य केन्द्र को मो हस्पिटाल योजन सामिल करने दावी जोर धरला तीस गांव लोके आज की 22 दिन है आंदोलन करुछन्ति। तहसील कार्यालय आगे से धारणा बसुंच दुई थर प्रशासन सहित आलोचना भी होता किंतु कौन समाधान हो पारे तेणु जारी रही आंदोलन। आज जिला परिषद बैठक अनुषित होता किंतु छेंडीपदार स्थानीय जिला परिषद सदस्य जसवंत बेहरा बैठक को बर्जन करते सरकार तरफ प्रत्येक विधानसभा निर्वाचन मंडल मुख्यालय डाक्तरखाना को मो हस्पिटाल सामिल करने को निष्पत्ति किंतु छेंडीपदा गोष्ठी स्वास्थ्य केन्द्र को बाद दी छेंडीपदा गोष्ठी स्वास्थ्य केन्द्र पर निर्भर करुवा 30 अधिक गांव लोके उत्तम स्वास्थ्य सेवा पाइबार वंचित अभियोग होती। स्थानीय विधायक सुशांत बेहरा कहते द्वितीय पर्यायर छेंडीपदा गोष्ठी स्वास्थ्य केन्द्र को यह योजन सामिल करने प्रस्ताव रही जिलापा छेंडीपदा गोष्ठी स्वास्थ्य केन्द्र को आहरी उन्नति करोजना हो सुवर्णपुर जिला वीर महाराजपुर ब्लक सभागृह राज्य पुरस्कार प्राप्त शिक्षक को संबर्धित वीर महाराजपुर ब्लक समस्त निर्वाचित प्रतिनिधि पक्ष विभिन्न समय राज्य सरकार द्वारा पुरस्कृत पांच जन शिक्षक को ब्लक सभा आज गृह संबर्धित कर अनुगुल जिलार छेंडीपदार गोष्ठी स्वास्थ्य केन्द्र को मो हस्पिटाल योजन सामिल करने दावी जोर धरी आखपाख 30 गांव लोके आज की 22 दिन है आंदोलन करुछन्ति। तहसील कार्यालय आगे पाली करी धारणा बसी रहुछन्ति चारि दिन से अर्थनैतिक अवरोध करते दुई थर प्रशासन सह आलोचना भी होता किंतु कौन समाधान हो पारे तेणु जारी रही आंदोलन। आज जिला परिषद बैठक अनुषित होता किंतु छेंडीपदार स्थानीय जिला परिषद सदस्य जसवंत बेहरा बैठक को बर्जन करते सरकार तरफ प्रत्येक विधानसभा निर्वाचन मंडल मुख्यालय डाक्तरखाना को मो हस्पिटाल सामिल निष्पत्ति केन्दुझर जिला चंपुआर पूर्वतन विधायक सनातन महाकुड़ों घर आयकर विभाग चढ़ाऊ केन्दुझर जुड़ा स्थित ऑफिस भुवनेश्वर समेत सनातन पैतृक गां नंबीरार एककालीन चढ़ाऊ कर जुड़ार ऑफिस बाहर बीएसएफ जवान मुतयन होता बेले भितर आयकर अधिकारी चढ़ाऊ करते रेड आज सका होता ऑफिस भितर कागजपत्र जांच करिछन्ति अधिकारी एता सहित भुवनेश्वर शहीद नगर थिबा सनातन घरे भी आयकर विभाग पक्ष रेड होइछि। इनकम टैक्स विभाग 10 जनिया टीम शहीद नगर चढ़ाऊ करिथिले आयकर फांकी अभियोग रे सरिला प्रार्थी चयन ईवीएम रे सील प्रार्थी को भाग्य झारसुगुड़ा उपनिर्वाचन पर गतकाली मतदान शेष होगा पर ईवीएम और वीवीपीएट मेसीन को स्ट्रांग रूम में रखा जाइछि कड़ा सुरक्षा बल 24 घंटिया सीसीटीवी नजर भी रही। फोर्स सुरक्षा बल भितर स्ट्रांग रूम को रखा जाइछि सेबड़ झारसुगुड़ा एसपी स्ट्रांग रूम जाई सुरक्षा व्यवस्था तदारक करिछन्ति। सीसीटीवी स्कैनर समस्त ईवीएम और वीवीपीएट मेसीन निर्वाचन गाइड अनुसार त्रिस्तरीय सुरक्षा व्यवस्था रही। प्रथम बलय एक प्लाटून सीआरपीएफ मुतयन बेले द्वितीय राज्य सशस्त्र बाहन तृतीय जिला पुलिस मुतयन अच्छा कौन परिस्थित भी बिना अनुमति में क्या भितर को छड़ा जा एसपी कहते किसी दिन व्यवधान पर पुणि सक्रिय लाल बाहिनी गतकाली रातिर घर डाकि नहीं पूर्वतन सरपंच सुबल कहन को गुड़ कर हत्या कले माओवादी फेरिंगिया समरबंद पंचायत साउलपड़ सुबल घर ठार 200 मीटर दूर से डाकि नहीं पांच राउंड गुड़ कर हत्या करते लाल बाहिनी सुबल कहन पूर्वतन सरपंच क्यों कारण जो हत्या कर स्पष्ट होनी तेज से ही ग्राम जनशून्य पड़ता बेले पुलिस पहुंची ना बर्तमान सुधा आसंका महाप्रभु बाहर चंदन जात्रार भौरी जात यह दिन विधि अनुसार तीन रथर नाहाका चकख संजोग हो महाप्रभु आगमन आसवा पर यह नीति रथकड़ अनुषित होती चलचंचल रथकड़ा वर्तमान सुधा तीन रथर 25 गोटी चक निर्माण शेष हो तालध्वज रथ दर्पदलन रथर वर्तमान सुधा 8 गोटी लेखाएं चक सरी बेले नंदीघोषर 9 चक शेष हो जुका निर्माण पर तीन रथ को चाली को आवश्यक बारफुटिया दौरा काठ आमीन भोई सेवक मध्यम जोगाई तालध्वजर 16 जोकारु 8 जोका निर्माण शेष हो
ଧର୍ପଦଳନର 12ଟି ଜୋକାରୁ 7ଟି ନନ୍ଦିଘୋଷ ରଥର 16ଟି ଜୋକାରୁ 5ଟିର ଶେଷ ହୋଇଛି ନିର୍ମାଣ। ଦୋଳବେଦୀ କମାର ଶାଳରେ 3 ରଥର ଓଝା କମାର ସେବକ ତୁମ୍ଭରେ ବସିବା ପାଇଁ ପନ୍ଦାରୀ ଓ ବଳା ନିର୍ମାଣ ସହ ତୁମ୍ଭରୁ ପନ୍ଦାରୀ ଖସି ନଯିବା ପାଇଁ ଚାବି ନିର୍ମାଣ କରୁଛନ୍ତି। ସକାଳୁ ସକାଳୁ ଗର୍ଜିଲା ରାଜଧାନୀ ଛାତି। ସରକାରୀ କ୍ୱାର୍ଟରରେ ବାଣ ବିସ୍ଫୋରଣ ଘଟଣା ଦେଖିବାକୁ ମିଳିଛି। ୟୁନିଟ୍ 2 ଅଞ୍ଚଳର ସରକାରୀ କ୍ୱାର୍ଟରରେ କ୍ୱାର୍ଟର ନମ୍ବର 12/2ରେ ଘଟଣା ଘଟିଥିଲା। କ୍ୱାର୍ଟରଟି ସଚିବାଳୟରେ ଚାକିରି କରୁଥିବା ନିରଞ୍ଜନ ଲେଙ୍କାଙ୍କର। ଆଜି ସକାଳ ପ୍ରାୟ 6ଟା ବେଳେ ହଠାତ୍ ଘର ଭିତରୁ ଧୂଆଁ ବାହାରିବା ସହିତ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଘରର ଆଜବେଷ୍ଟସ୍ ଉଡ଼ି ଯାଇଥିଲା। ଖବର ପାଇ ଅଗ୍ନିଶମ ବାହିନୀ କ୍ୟାପିଟାଲ ଥାନା ପୋଲିସ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ କାହାର କିଛି କ୍ଷତି ହୋଇନାହିଁ। ବ୍ରହ୍ମପୁରରେ ପୁଣି ଦୁର୍ବୃତ୍ତଙ୍କ ଆତଙ୍କ। ରାଜଗୋଷାଣୀ ନୂଆଗାଁ ଥାନା ହିଲପାଟଣା ତୃତୀୟ ଲାଇନ୍ ଛକରେ 3 ଜଣଙ୍କୁ ଖଣ୍ଡାରେ ହାଣିଲେ ଦୁର୍ବୃତ୍ତ। ଆହତ 3 ଜଣ ସୁଦର୍ଶନ ଦାସ, ହରିହର ପାଣିଗ୍ରାହୀ, କୁମୁଦ ରଞ୍ଜନ ବ୍ରହ୍ମା। ଧାଡ଼ି ସ୍ଥାନାନ୍ତରକୁ ନେଇ ଆକ୍ରମଣ ହୋଇଥିବା ସୂଚନା ମିଳିଛି। ଗୋଷାଣୀ ନୂଆଗାଁ ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ନିକଟରେ ବଡ଼ବଜାର ଅଞ୍ଚଳରେ ବି ଜଣେ ବ୍ୟକ୍ତିଙ୍କୁ କିଛି ଦୁର୍ବୃତ୍ତ ଖଣ୍ଡାରେ ଆକ୍ରମଣ କରି ହତ୍ୟା କରିଥିଲେ। ବ୍ରହ୍ମପୁରରେ ବାରମ୍ବାର ଏଭଳି ଘଟଣାକୁ ନେଇ ଲୋକଙ୍କ ଭିତରେ ଭୟର ବାତାବରଣ ଖେଳିଛି। ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ମୋକା। ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ସମୁଦ୍ରରେ। ଗତ 6 ଘଣ୍ଟା ଧରି ଏହା ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ଗତି କରୁଛି। ପୋର୍ଟ ବ୍ଲେୟାର୍ଠୁ ମୋକା 510, ବାଂଲାଦେଶର କୋକ୍ସ ବଜାରରୁ 1160 କିଲୋମିଟର ଦୂରରେ ରହିଛି। ଆଜି ମଧ୍ୟରାତ୍ରିରେ ଏହା ସିଭିୟର ସାଇକ୍ଲୋନିକର ରୂପ ନେବ। ପରେ 12 ତାରିଖ ବେଳକୁ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। ସନ୍ଧ୍ୟାରେ ଫେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହେବ। 13 ତାରିଖ ସନ୍ଧ୍ୟାରେ ପିକ୍ ପୋଜିସନକୁ ଆସିବ। ପରେ କ୍ରମଶଃ ବାତ୍ୟା ଦୁର୍ବଳ ହୋଇ ବାଂଲାଦେଶ ଓ ମ୍ୟାମାର ଉପକୂଳ ମୁହାଁ ହେବ। 14 ତାରିଖରେ ଏହା ଦକ୍ଷିଣ ପୂର୍ବ ବାଂଲାଦେଶ, ଉତ୍ତର ମ୍ୟାମାର ଉପକୂଳ ଦେଇ ଗତି କରିବ। ବାଂଲାଦେଶର କୋକ୍ସ ବଜାର ଓ ମ୍ୟାମାର କାଇପୁ ମଧ୍ୟ ଦେଇ 14 ତାରିଖ ମଧ୍ୟାହ୍ନରେ ଗତି କରିବ। ଏ ସମୟରେ ପବନର ବେଗ 120ରୁ 130, ସ୍ଥଳ ବିଶେଷରେ 145 କିଲୋମିଟର ରହିବ। ବଙ୍ଗୋପସାଗରରେ ସୃଷ୍ଟ ବାତ୍ୟାର ପ୍ରଭାବ ଓଡ଼ିଶାରେ ଆଦୌ ପଡ଼ିବ ନାହିଁ। ବାତ୍ୟା ଯୋଗୁଁ ସମୁଦ୍ର ଅଶାନ୍ତ ରହିବ। ତେଣୁ 11 ତାରିଖରୁ 14 ଯାଏ ବଙ୍ଗୋପସାଗର, ଆଣ୍ଡାମାନ ସାଗର ଭିତରେ ମାଛ ଧରା, ଜାହାଜ ଚଳାଚଳ, ବାଣିଜ୍ୟ କାରବାର ଭଳି କୌଣସି କାର୍ଯ୍ୟକଳାପ ନ କରିବା ପାଇଁ ସର୍ବୋଚ୍ଚ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ବଲାଙ୍ଗୀର ସହର ଉପକଣ୍ଠରେ ଖରାଦିନେ ବନ୍ୟା ପରିସ୍ଥିତି। ଗାଁରେ ପଶିଲା ପୋଖରୀ ପାଣି, ଜଳବନ୍ଦୀ ହେଲେ ବିଷ୍ଣୁ ମୁଣ୍ଡା ଲୋକେ। ବଲାଙ୍ଗୀର ସହରର ବାଇପାସ୍ ରାସ୍ତା ନିର୍ମାଣ ପାଇଁ ପୋଖରୀ ନିକଟରୁ ମାଟି ଉଠାଯାଉଥିଲା, ଏ ସମୟରେ ବନ୍ଧ ଭୁଶୁଡ଼ିଛି। ଘଟଣା ପରେ ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚରେ ପାଣି ଯାଉଛି। ସେପଟେ ରାତି ହୋଇଥିବାରୁ ପୋଖରୀ ପାଣି ଖାଲି ହେବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରଶାସନ କହିଛି। ବନ୍ଦ ହେବ ରାଜଧାନୀର ଆଉ ଏକ 5G ରୂପାନ୍ତରିତ ହାଇସ୍କୁଲ ୟୁନିଟ୍ 9। ସରକାରୀ ବାଳିକା ବିଦ୍ୟାଳୟକୁ ବନ୍ଦ କରିବା ପାଇଁ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ଏ ନିଷ୍ପତ୍ତିକୁ ବିରୋଧ କରି ଅଭିଭାବକ ଗଣଶିକ୍ଷା ମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ବିଦ୍ୟାଳୟରେ ପ୍ରାୟ 400 ଛାତ୍ରୀ ପାଠ ପଢ଼ୁଥିବା ବେଳେ 1967 ଏହି ସ୍କୁଲକୁ କାହିଁକି ବନ୍ଦ କରାଯିବ ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅଭିଭାବକ। ଅଭିଭାବକଙ୍କ ଦାବିପତ୍ର ପାଇବା ପରେ ନିଷ୍ପତ୍ତିର ପୁନର୍ବିଚାର କରାଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ରକ୍ତଭଣ୍ଡାରରେ ରକ୍ତର ଘୋର ଅଭାବ। ବ୍ରହ୍ମପୁର ଏମ୍କେସିଜି ମେଡିକାଲର ରକ୍ତଭଣ୍ଡାରରେ ନେଗେଟିଭ୍ ଗ୍ରୁପ୍ର ରକ୍ତ ସମ୍ପୂର୍ଣ୍ଣ ନଥିବା ବେଳେ ପଜିଟିଭ୍ ଗ୍ରୁପ୍ର ରକ୍ତ ଆଂଶିକ ରହିଛି। ବୁଧବାର ରକ୍ତଭଣ୍ଡାରରେ ସକାଳ ସମୟରେ ଓ ପଜିଟିଭ୍ ରକ୍ତ 20 ଥିଲା ବେଳେ ନେଗେଟିଭ୍ ରକ୍ତ ନାହିଁ। ବି ପଜିଟିଭ୍ ରକ୍ତ 11 ୟୁନିଟ୍ ଥିବାବେଳେ ନେଗେଟିଭ୍ ରକ୍ତ ନାହିଁ। ଏ ପଜିଟିଭ୍ ରକ୍ତ 16 ୟୁନିଟ୍ ଥିବାବେଳେ ନେଗେଟିଭ୍ ରକ୍ତ ନାହିଁ। ଏ ବି ପଜିଟିଭ୍ 10 ୟୁନିଟ୍, ନେଗେଟିଭ୍ ରକ୍ତ ନାହିଁ। ରକ୍ତର ଘୋର ଅଭାବ ଯୋଗୁଁ ଗୋଟିଏ ରକ୍ତ ୟୁନିଟ୍ ପାଇଁ ନାହିଁ ନଥିବା ଅସୁବିଧା ଭୋଗିବାକୁ ପଡ଼ୁଛି। କିଏ ୟୁନିଟ୍ ରକ୍ତ ପାଇଁ ଅନ୍ୟ ଲୋକଙ୍କୁ କାକୁତି ବିନତି ବି କରୁଛନ୍ତି। ରକ୍ତଭଣ୍ଡାରରେ ରକ୍ତର ଅଭାବ ନେଇ ସୂଚନା ମିଳିବା ପରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଦସ୍ୟ ସ୍ୱତଃପ୍ରବୃତ୍ତ ରକ୍ତଦାନ କରିଛନ୍ତି। ରକ୍ତ ଅଭାବକୁ ସ୍ୱୀକାର କରିଛନ୍ତି ରକ୍ତଭଣ୍ଡାର ଇନ୍ଚାର୍ଜ। ଯେହେତୁ ଗ୍ରୀଷ୍ମ ଦିନେ ରକ୍ତଦାନ ଶିବିର ଆୟୋଜନ ହୋଇନଥାଏ ତେଣୁ ଅଭାବ ପଡ଼ିଛି। ଜଣେ ରକ୍ତଦାତା ରକ୍ତ ଦେବା ପରେ ସେଥିରୁ 3 ଜଣଙ୍କ ଜୀବନ ବଞ୍ଚିପାରିବ କାରଣ ରକ୍ତରୁ ପ୍ଲାଜମା, ପ୍ଲେଟଲେଟ୍ ଏବଂ ପିଆର୍ବିସି ବାହାରିଥାଏ। ପିଆର୍ବିସି ଥାଲାସେମିଆ ରୋଗୀଙ୍କୁ, ଡେଙ୍ଗୁ ରୋଗୀଙ୍କୁ ପ୍ଲେଟଲେଟ୍ ଏବଂ ଶାରୀରିକ କ୍ଷେତ୍ରରେ ସୁସ୍ଥ ସହ ନିରୋଗୀ ଥିବା ବ୍ୟକ୍ତି ଆଗକୁ ଆସି ବର୍ତ୍ତମାନ ରକ୍ତଦାନ କରିବାର ଆବଶ୍ୟକତା ରହିଥିବା ଇନ୍ଚାର୍ଜ କହିଛନ୍ତି।